ଏସି ରିମୋଟରେ ବ୍ୟାଟେରୀ ଲଗାଉଛୁ, ବେଟିଟା ବାହାର କରିଦେବି, ତୁ ପିଟିଂ କରିବୁ ହୋ। ଓ ରାନି କ'ଣ ହେଲା, ରାନି ରାନି କ'ଣ ହେଲା? ଓ ଆଚ୍ଛା ଆଚ୍ଛା ଆଚ୍ଛା, ବେଟିଟା ବାହାର କରିଦେବି, ବେଟିଟା ବାହାରୁନି, ବେଟିଟା ବାହାରୁନି। ବେଟିଟା ବାହାରୁନି ରନି। ଆଚ୍ଛା ହଉ ଠିକ୍ ଅଛି, ହଉ ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି ହେଲା। ହଁ ନେ ବ୍ୟାଟେରୀ ବାହାର କରିଦେଲେ, ନେ ବ୍ୟାଟେରୀ ବାହାର କରିଦେଲେ, ନେ ହନି ବ୍ୟାଟେରୀ ବାହାରିଗଲା, ହନି ବ୍ୟାଟେରୀ ବାହାରିଗଲା। କି କି କାନ୍ଦ, ଆଖି ଆଖି ଅନେଇଲୁ ଅନେଇଲୁ ଟିକେ ଅନେଇଲୁ ଟିକେ ଅନା ଟିକେ ଅନା ଟିକେ ଅନା ଟିକେ ଓ କି କି କାନ୍ଦ, ତୁ ନିଜେ ଫିଟିଂ କରିବୁ। ଓ ଲୋ ଆଉ ଆଉ କ'ଣ, ଖୋଳଟା କାହିଁ ଗଲା, ଖୋଳଟା କାହିଁ ଗଲା, ଖୋଳଟା କାହିଁ ଗଲା, ସବୁ ଜିନିଷ ଦରକାର ହେଉଛି, କାହିଁକି ଖୋଳଟା କ'ଣ ଗଲା, ଖୋଳଟା ଉପରେ ବସିଯାଇଛୁ କି ଦେଖି, ଏହି ଖୋଳଟା ଗଲା କୁଆଡ଼େ, ଖୋଳଟା ଗଲା କୁଆଡ଼େ, ଏଇଟା ନେ ନେ ଖୋଳଟା ନେ ରାନି ଖୋଳଟା, ସେ ବ୍ୟାଟେରୀ ବ୍ୟାଟିଂ କରିବ, ମୁଁ ଫିଟିଂ କରିବି, ମୁଁ ଫିଟିଂ କରିବି, ମୁଁ ଫିଟିଂ କରିବି, ମୁଁ ଫିଟିଂ କରିବି, ମୁଁ ଫିଟିଂ କରିବି। ମାନେ କ'ଣ କଲୁ ବେଟିଟା, କ'ଣ କଲୁ ବେଟିଟା, ପୁରେଇଦେଲୁ ଭିତରେ, ଓହୋ ଓହୋ ବେଟିଟା ପଶିଗଲା ଭିତରେ, ମାନେ ମାନେ ପଶିଗଲା ଭିତରେ ବେଟିଟା। କେମିତି ଲଗେଇବେ,